କଂଗ୍ରେସ ପୁଣି ହେଲା ହଟହଟା। ଦିଲ୍ଲୀ କଂଗ୍ରେସ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କଲା ଏକ ଟିଭି ଚ୍ୟାନେଲ ଫେକ୍ ସର୍ଭେ, କହିଲା ମୋଦିଙ୍କ ଠାରୁ ରାହୁଲ ଅଧିକ ଲୋକପ୍ରିୟ। ଫଟୋସପ୍ ଧରାପଡ଼ିବା ପରେ ଟ୍ୱିଟ୍କୁ କଲା ଡିଲିଟ। ଦିଲ୍ଲୀ ପ୍ରଦେଶ କଂଗ୍ରେସ ଶାଖା ପୁଣି ଥରେ ନିଜର କାମ ପାଇଁ ହଟହଟା ଶିକାର ହୋଇଛି। ଏକ ଟେଲିଭିଜନ ଚ୍ୟାନେଲ ଏକ ସର୍ଭେ କରିଛି ବୋଲି କହି ଫଟୋସପ୍ ହୋଇଥିବା ଚ୍ୟାନେଲ ଲୋକ ସହ ଫଟୋକୁ ସେୟାର କରିଥିଲା। ତେବେ ଏହି ଫେକ୍ ସର୍ଭେ ବିଷୟରେ ଜଣାପଡ଼ିବା ପରେ ଉକ୍ତ ଟ୍ୱିଟ୍କୁ ଡିଲିଟ୍ କରିବାକୁ ବାଧ୍ୟ ହୋଇଛି। ଗୁରୁବାର ଦିନ ଦିଲ୍ଲୀ କଂଗ୍ରେସ ଟ୍ୱିଟ୍ ହ୍ୟାଣ୍ଡେଲରୁ ଏକ ଫଟୋ ସେୟାର କରାଯାଇଥିଲା। ଏହି ଟ୍ୱିଟ୍ରେ ଏକ ଜାତୀୟ ଟିଭି ଚ୍ୟାନେଲ ଲୋଗୋ ସହ ଏକ ସର୍ଭେ ଫଟୋ ଦେଖାଯାଇଥିଲା। ଏହି ସର୍ଭେର ଫଳାଫଳକୁ କୁହାଯାଉଥିଲା ଯେ ଦେଶର ପରିବେଶ ବଦଳି ସାରିଛି। ଆଜି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ କଂଗ୍ରେସ ପୂର୍ବତନ ଉପସଭାପତି ରାହୁଲ ଗାନ୍ଧୀ ଅଧିକ ଲୋକପ୍ରିୟ ହୋଇସାରିଛନ୍ତି। ଏହି ସ୍କ୍ରିନ୍ସଟ୍ରେ ଲେଖାଯାଇଥିଲା ଯେ ଦେଶର 46% ଲୋକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପସନ୍ଦ କରୁଥିବା ବେଳେ 52% ଲୋକ ରାହୁଲ ଗାନ୍ଧୀଙ୍କୁ ପସନ୍ଦ କରୁଛନ୍ତି। ଟ୍ୱିଟ୍ରେ ଆହୁରି ଲେଖାଯାଇଥିଲା ଯେ ଦେଶର ମିଜାଜ ବଦଳୁଛି, ଜୁମେଲାବାଜମାନଙ୍କୁ ଶିକ୍ଷା ଦେବାକୁ ଲୋକମାନେ ସ୍ଥିର କରିସାରିଲେଣି। ଯେଉଁ ଜାତୀୟ ଗଣମାଧ୍ୟମ ନାମରେ ଏହି ମିଥ୍ୟାକୁ ଦିଲ୍ଲୀ କଂଗ୍ରେସ ଟ୍ୱିଟର ହ୍ୟାଣ୍ଡେଲରେ ପ୍ରସାରିତ କରୁଥିଲା, ସେହି ଚ୍ୟାନେଲ ଯେତେବେଳେ ଏହାକୁ ଦେଖିଲା ସେ ଏକ ସ୍ପଷ୍ଟୀକରଣ ଦେଇଥିଲା। ଏହି ସ୍ପଷ୍ଟୀକରଣରୁ ଉକ୍ତ ଜାତୀୟ ଟିଭି ଚ୍ୟାନେଲ ସ୍ପଷ୍ଟ ରୂପେ କହିଥିଲା ଯେ ଦିଲ୍ଲୀ କଂଗ୍ରେସ ଦ୍ୱାରା ଏହି ଟ୍ୱିଟରରେ ସେୟାର କରାଯାଇଥିବା ସୂଚନା ସମ୍ପୂର୍ଣ୍ଣ ଭୁଲ, ଏହା ଫଟୋସପ୍ କରାଯାଇଥିବା ଚିତ୍ର। ଆମ ଚ୍ୟାନେଲ ଏପରି କୌଣସି ସର୍ଭେ କରାଏ ନାହିଁ। ଆମେ ଆଶା କରୁଛୁ ଯେ ଆପଣମାନଙ୍କ ଭଳି ଦାୟିତ୍ୱବାନ ରାଜନୈତିକ ସଂଗଠନ ଆମ ନାମ ନେଇ ଭୁଲ ଖବର ଥିବା ଏହି ଟ୍ୱିଟ୍କୁ ହଟାଇ ଦେବେ। ଏହାପରେ ଦିଲ୍ଲୀ କଂଗ୍ରେସ ନିଜର ମିଥ୍ୟା ପ୍ରଚାରକୁ ନେଇ କୌଣସି ପ୍ରକାର କ୍ଷମା ପ୍ରାର୍ଥନା କରିବା ପରିବର୍ତ୍ତେ ଚୁପଚାପ ଟ୍ୱିଟ୍କୁ ଡିଲିଟ୍ କରିଦେଇଥିଲା। ଯେତେବେଳେ ଏହି ଟ୍ୱିଟ୍କୁ ଡିଲିଟ୍ କରାଯାଇଥିଲା ସେତେବେଳେ ସୁଦ୍ଧା 1500 ୟୁଜର ଏହାକୁ ଲାଇକ୍ କରିସାରିଥିଲେ ଓ ଏହା 350 ଉର୍ଦ୍ଧ ଧରି ଟ୍ୱିଟ୍ ହୋଇସାରିଥିଲା। ତେବେ ଏହି ଫେକ୍ ଓ ଫଟୋସପ୍ ହୋଇଥିବା ଟ୍ୱିଟ୍କୁ ନେଇ ସୋସିଆଲ ମିଡ଼ିଆରେ ବ୍ୟାପକ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆ ୟୁଜରମାନେ ଏହାକୁ ନେଇ କଂଗ୍ରେସ ପ୍ରତି ଉପହାସ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।